ପବିତ୍ର ମହାଶିବରାତ୍ରିରେ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ମହାପ୍ରଭୁ ବରାଳ ବାଲୁଙ୍କେଶ୍ୱର ଆପଣମାନଙ୍କୁ ସବୁବେଳେ ଖୁସିରେ ରଖିଥାନ୍ତୁ, ଦୀର୍ଘାୟୁ କରନ୍ତୁ ଆଉ ଆପଣଙ୍କ ଜୀବନ ସୁଖମୟ ହେଉ। ତ ଭାଇନା, ଆଜି ହେଉଛି ଆମ ପବିତ୍ର ମହାଶିବରାତ୍ରି, ଯେଉଁଟାକି ମହାପ୍ରଭୁ ବରାଳ ବାଲୁଙ୍କେଶ୍ୱର ହୁଅନ୍ତୁ, ଦେବଦେବ ମହାଦେବଙ୍କର ଏକ ଅନନ୍ୟ ପବିତ୍ର ପର୍ବ କହିଲେ ଏକ ଅତ୍ୟୁକ୍ତି ହେବ ନାହିଁ। ତ ଆଜି ଆମ ଭକ୍ତମାନଙ୍କୁ କିଛି ମହାପ୍ରଭୁଙ୍କ ବିଷୟରେ କିଛି କହିବେ ଆଉ ମହାପ୍ରଭୁଙ୍କର ଏଠି ସ୍ଥାପନା କେମିତି ହେଲା, ମହାପ୍ରଭୁଙ୍କର କିଛି ବିଶେଷ କୃପା। ଆଉ ମୁଁ କିଛି ଶୁଣିଛି କି ରାଜାଙ୍କ ଯେଉଁ ଆମର ଏଠୁ ଭକ୍ତ ସେବାୟତ ଯାଇକି ରଜାଙ୍କ ଝିଅକୁ ପୁଅ କରିଥିଲେ, ଶୁଖିଲା ଗଛରେ ପଣସ ଫଳିଥିଲେ, ସେସବୁ ବିଷୟରେ ଭକ୍ତମାନଙ୍କୁ ଟିକେ ଆପଣ ଜଣାଇବେ। କୁହନ୍ତୁ ଭାଇନା। ହର ହର ମହାଦେବ। ମୁଁ ଆପଣଙ୍କ ସେବାୟତ ବୁଲୁନନା କହୁଛି। ମୁଁ ଆଜି ଶିବରାତ୍ରିରେ ଆପଣଙ୍କୁ, ସବୁ ଭକ୍ତଙ୍କୁ ଏତିକି ମହାପ୍ରଭୁଙ୍କ ପାଖରେ ଗୁହାରି କରୁଛି ଯେ ସବୁ ଭକ୍ତଙ୍କର କାମନାକୁ ସିଦ୍ଧି କରନ୍ତୁ, ତାଙ୍କ ପରିବାରକୁ ଶାନ୍ତି କରନ୍ତୁ। ଯିଏ ଯେଉଁ ଭକ୍ତ ଯେଉଁଥିପାଇଁ କାମନା କରୁଛନ୍ତି, ତାଙ୍କ କାମନାକୁ ସିଦ୍ଧି କରନ୍ତୁ। ଇଏ ହେଲା ଆଠଗଡ଼ ରାଜାଙ୍କର ଝିଅକୁ ପୁଅ କରିଥିଲେ, ଶୁଖିଲା ଗଛରେ ପଣସ ଫଳିଥିଲେ, ନାଗସାପ ଚୋଟ ମାରିଲେ ମାଟି ତଳୁ ବିଭୂତି ବାହାରିବ। ସେ ବିଭୂତି ଯିଏ ବି ପାଇବ, କ୍ୟାନ୍ସର, ଟିବି, ପାରାଲିସ୍, ଯାହା ବି ରୋଗ ବ୍ୟାଧି ଥିବ, ଏଠି ଖଣ୍ଡନ ହେଇଯିବ। ଇଏ ହେଲା ମାନସିକ ଠାକୁର। ଏଙ୍କ ପାଖରେ ଯାହା ବି ମାନସିକ କରିବ, ତାହା ବି ପୂର୍ଣ୍ଣ ହେବ 1 ଟୁ 100 ପର୍ଯ୍ୟନ୍ତ। ବିବାହ ହେଇପାରୁନି, ଚାକିରି ବାକିରି ହେଇପାରୁନି, ସନ୍ତାନ ହେଇପାରୁନି, ଏ ଜାଗା ମହାପ୍ରଭୁ। ଇଏ ହେଲା ସ୍ଥାପନା ଲିଙ୍ଗ। ସ୍ୱାମୀ ରାମଚନ୍ଦ୍ରଙ୍କୁ ସ୍ଥାପନା କରୁଛନ୍ତି, ତେତିଆ ଯୁଗର ମନ୍ଦିର, ପ୍ରଭୁ ବରାଳ ବାଲୁଙ୍କେଶ୍ୱର। ହର ହର ମହାଦେବ, ନମ ଶିବାୟ। ସବୁ ଭକ୍ତଙ୍କର କାମନାକୁ ସିଦ୍ଧି କର ପ୍ରଭୁ। ଆଜି ଶିବରାତ୍ରିରେ ଏତିକି ଗୁହାରି କରୁଛି, ଯିଏ ଯେଉଁ ଭକ୍ତ ଯେଉଁଥିପାଇଁ କାମନା କରୁଛନ୍ତି, ତାଙ୍କ କାମନାକୁ ସିଦ୍ଧି କର ପ୍ରଭୁ। ଓମ୍ ନମ ଶିବାୟ, ପ୍ରଭୁ ବରାଳ ବାଲୁଙ୍କେଶ୍ୱର ଦେବାୟ। ହର ହର ମହାଦେବ ଶମ୍ଭୁ। ପ୍ରଭୁ ବରାଳ ବାଲୁଙ୍କେଶ୍ୱର ଯେଉଁ ବଜ୍ର ବିଭୂତି ଅଛି, ସେ ବଜ୍ର ବିଭୂତି ଖାଇଲେ, ପାନ କଲେ ସେଇଟା କ୍ୟାନ୍ସର ରୋଗ ଭଲ ହେଇଯାଏ। ଏଇଟା କେତେ ପରିମାଣରେ ମାନେ ଆର ପରସେଣ୍ଟ। ମୋ ପାଖକୁ ଜଣେ ଭକ୍ତ ଆସିଥିଲା, ତ ତା ଘର ହେଲା ନୟାଗଡ଼, ନୟାଗଡ଼ରୁ ଆସିଥିଲା। ତାର କ୍ୟାନ୍ସର ହେଇଥିଲା। ସିଏ ଆସିକିରି ମହାପ୍ରଭୁଙ୍କ ପାଖରେ ମାନସିକ କରି ସେ ବିଭୂତି ପାଇକିରି ତା ଶରୀର ଆରୋଗ୍ୟ ହେଇକିରି ସେଠୁ ଖୁସିରେ ଯାଇଛି। ମହାପ୍ରଭୁଙ୍କ ପାଖରେ ବି ହଜାର ହଜାର ଭକ୍ତଙ୍କର କ୍ୟାନ୍ସର ଭଲ ହେଇଯାଉଛି, ଟିବି, ପାରାଲିସ୍ ସବୁ ଭଲ ହେଇଯାଉଛି ସେ ବିଭୂତିରେ। ସେ ବିଭୂତି ବହୁତ ପ୍ରତ୍ୟକ୍ଷ ବିଭୂତି। ମାନେ ଯଦି ଜଣେ ଭକ୍ତ ଚାହିଁବ କି ମହାପ୍ରଭୁଙ୍କ ପାଖରେ ଆସିକି ଯେକୌଣସି ମାନସିକ କରିବା ପାଇଁ, ଯେଉଁ ଗୁଆ ନଡ଼ିଆର କିଛି ପ୍ରୋସେସ୍ ରହୁଛି, ତା ନିୟମ ରହୁଛି, ତ ଟିକେ ଭକ୍ତମାନଙ୍କୁ ଜଣାଇ ଦେଉଛି, ତା ନିୟମ କେମିତି କ'ଣ ପାଳନ କରିବେ? ଏ ଜାଗାକୁ ଆପଣ ଯଦି ଆସିବେ, ନିଜ ହାତରେ ପ୍ରଭୁଙ୍କ ପାଖରେ ମାନସିକ କରିକି ଯିବେ। 21 ଦିନ ଯାକ ପିଆଜ ରସୁଣ, ଆଇଁଷ, ଖଟା, ପୋଡ଼ା, ପିତା, ପରପାଗ 21 ଦିନ ଯାକ ପାଇବେନି। 21 ଦିନ ଯେଉଁଦିନ ପୂର୍ଣ୍ଣ ହେବ, ଏଠିକି ଆସିବେ ପୁରୁଣା ବସ୍ତ୍ର ନେଇକିରି। ଏଠି ନବଗ୍ରହ ପାଣିରେ ଜଳାଭିଷେକ କରିକି, ନବଗ୍ରହ ପାଣିରେ ଗାଧେଇକିରି ପାପନାସିଂହ କୁଣ୍ଡରେ ବସ୍ତ୍ର ଫୋପାଡ଼ିବ। ନବଗ୍ରହ ପାଣିରେ ଗାଧେଇଲେ ଯାହା ବି କାମନା କରିଥିବେ, ତାହା ବି ପୂର୍ଣ୍ଣ ହେବ। ଶରୀରରେ ବ୍ୟାଧି ବି ଖଣ୍ଡନ ହେଇଯିବ ସେ ନବଗ୍ରହ ପାଣିରେ। ହଜାର ହଜାର ଭକ୍ତ ଆସିକିରି ଏ ଜାଗାରେ ନବଗ୍ରହ ପାଣିରେ ଗାଧେଇକିରି ପାପନାସିଂହ କୁଣ୍ଡରେ ବସ୍ତ୍ର ଫୋପାଡ଼ିକିରି ଯାଉଛନ୍ତି। ତ ଆପଣମାନେ ସମସ୍ତେ ଜାଣିଲେ, ମହାପ୍ରଭୁଙ୍କର ସବୁ ଗାଥା ଆପଣ ସବୁ ଶୁଣିଲେ, ମହାପ୍ରଭୁଙ୍କ କୃପା ସବୁ ଜାଣିଲେ, କେମିତି ଝିଅକୁ ପୁଅ କରିଥିଲେ, ଶୁଖିଲା କାଠରେ ପଣସ ଫଳେଇଥିଲେ। ଠିକ୍ ଅଛି, ମୁଁ ଆପଣମାନଙ୍କୁ ଭାଇନାଙ୍କର କଣ୍ଟାକ୍ଟ